ପିଲାମାନେ ବହୁତ ଦିନ ପରେ ତମ ସହିତ ପୁଣି ମୁଁ ଖାତା ଦେଖାରୁ ଶନିବାର ଦିନ ମୁକ୍ତି ପାଇଛି। ରବିବାର ଗଲା ରେଷ୍ଟରେ, ତାପରେ ସୋମବାର ଦିନ ରାକ୍ଷୀ ପୂର୍ଣ୍ଣିମା। ଆଜି ପୁଣି ତମମାନଙ୍କ ସହିତ ହୁଏତ ଏ ଭିଡ଼ିଓଟିକୁ ମୁଁ କାଲି ତମମାନଙ୍କୁ ପଠେଇବି, କାଲି ତମମାନେ ଦେଖିବ। ଆମେ ଆଲୋଚନା କରୁଥିଲେ କବିତା ବଡ଼ପଣ। ଅଧା କବିତାଟି ହେଇଛି ଆଉ ଅଧା ଆମର ଅଛି। ଆଜି ସେଇଟା ଆଲୋଚନା କରିଦେବା, ସାରିଦେବା। ବହି ଯେଉଁମାନଙ୍କ ପାଖରେ ଅଛି ଶୁଣିଲା ବେଳେ ବହିଟି ଖୋଲିବ, ତାପରେ ଶୁଣିବ ହେଲା। ରାଧାନାଥ ରାୟଙ୍କର ଲେଖା ବଡ଼ପଣ କବିତା ଦରବାର କାବ୍ୟରୁ ଆସିଛି। ବାରମ୍ବାର କହିଥିଲି ସେଦିନ। ଦରବାର କାବ୍ୟର ଏକ ଅଂଶ ବିଶେଷ। ଉକ୍ତ କବିତାରେ ବା ଆଲୋଚ୍ୟ କବିତାରେ ରାଧାନାଥ ରାୟ ତଥାକଥିତ ରାଜାମାନଙ୍କୁ ସୂଚେଇ ଦେଇଛନ୍ତି ଯେ ତମମାନଙ୍କ ପାଖରେ ମଣିଷ ପଣିଆର କମ୍ ଦେଖାଯାଉଛି ବା ମଣିଷ ପଣିଆ କମିଯାଇଛି। ପ୍ରଜାମାନଙ୍କୁ ଯେମିତି ଶାସନ କରିବା କଥା ତମମାନେ କରୁନାହଁ। ଅଧର୍ମ ବେଶୀ, ଅନ୍ୟାୟ ବେଶୀ, ଧର୍ମ କମ୍, ନ୍ୟାୟ କମ୍। ଦୁର୍ନୀତି ବେଶୀ, ଅନୀତି ବେଶୀ, ସୁନୀତି ବା ଉତ୍ତମ ଧାରା ତମମାନଙ୍କ ପାଖରେ ନାହିଁ। ହେ ରାଜାଗଣ, ତମମାନେ ବଡ଼ପଣଟାକୁ ରଖ। କବିତାର ନାଁ ଆମର ହେଉଛି ବଡ଼ପଣ। ବଡ଼ପଣଟାକୁ ରଖ। ବଡ଼ପଣ କ'ଣ ନା ମଣିଷପଣିଆ, ମହତପଣିଆ, ମନୁଷ୍ୟତ୍ୱ ବା ଯେଉଁଟାକୁ ଆମେ ହ୍ୟୁମାନିଟି ବୋଲି କହୁଛନ୍ତି, ମାନବିକତା। ତେଣୁ ସେଇ ଜିନିଷଟାକୁ ଧରି ରଖିବା ଉଚିତ। ମନୁଷ୍ୟ ହେଉଛି ଶ୍ରେଷ୍ଠ ଜୀବ, ତାର ସେ ଜିନିଷ ରହିବା ଉଚିତ। ଆଉ ଏ ଯେଉଁ ସଂସାର, ଏ ସଂସାରକୁ ପାର କରିବା ପାଇଁ, ବଡ଼ପଣକୁ ବଜାଇ ରଖିବା ପାଇଁ, ବଡ଼ପଣ କେଉଁ ଜିନିଷଟା ସେ କହୁଛନ୍ତି ଧର୍ମ। ଧର୍ମ ମାନବିକତା, ଯେଉଁ ଧର୍ମ, ମନୁଷ୍ୟର ଧର୍ମ ହେଉଛି ମାନବିକତା, ମନୁଷ୍ୟତ୍ୱ। ସେଟାକୁ ଧରି ରଖ ହେ ରାଜାମାନେ। କହିଥିଲି 1894 ମସିହାରେ ପଠାଣି ସାମନ୍ତଙ୍କୁ ରାୟବାହାଦୁର ଉପାଧିରେ ଭୂଷିତ କରିବା ପାଇଁ ଏକ ଦରବାର ବସିଥିଲା। ଗୋଟିଏ ସଭା, ଦରବାର କହିଲେ ସଭା ବସିଥିଲା। ସେ ସଭାରେ ଓଡ଼ିଶାର ତତ୍କାଳୀନ ରାଜାମାନଙ୍କୁ, ଗଡ଼ଜାତର ରାଜାମାନଙ୍କୁ ନିମନ୍ତ୍ରିତ କରାଯାଇଥିଲା। ରାଧାନାଥ ମଧ୍ୟ ନିମନ୍ତ୍ରିତ ହୋଇକି ଯାଇଥିଲେ। ଏବଂ ସେ ଯାହା ଦେଖିଲେ ରାଜାମାନଙ୍କୁ, ଆଗରୁ ତ ଜାଣିଥିଲେ ରାଜାମାନଙ୍କୁ, ଯାହା ସେଠି ଦେଖିଲେ ରାଜାମାନଙ୍କର ଯେଉଁ ଗର୍ବ, ଯେଉଁ ଅହଙ୍କାର, ଯେଉଁ ବଡ଼ିମା, ନିଜର ରାଜତ୍ୱ ନେଇ, ରାଜ୍ୟ ନେଇ, ଶାସନ ନେଇ, ତାଙ୍କୁ ଭଲ ଲାଗିଲା ନାହିଁ। ସେ ସେଠୁ ଫେରିବା ପରେ ଏ ଦରବାର କାବ୍ୟ ଲେଖିଥିଲେ। ତାର ଏକ ଅଂଶ ବିଶେଷ ହେଉଛି ଆମର କବିତା ବଡ଼ପଣ। ପ୍ରଥମରୁ ସେ କହି ଆସିଛନ୍ତି, ଟିକିଏ ସୂଚନା ଖାଲି ଦେଇଦେଉଛି। ସେଦିନ ପଢ଼େଇଥିଲି, ସେ ଭିଡ଼ିଓ ଯଦି ଥିବ ନିହାତି ତ ରଖିବ କହିଛି, ତାକୁ ଶୁଣିଦେବ। ଯେ ତମମାନେ ହେଉଛ ଯେଉଁ ବଂଶରେ ଜାତ ହେଇଛ, ସେ ବଂଶକୁ ଆଜି ଭୁଲିଗଲଣି। ସେମାନେ କେମିତି ଥିଲେ, କେଶରୀ ବଂଶରେ ଜାତ ହେଇ ତମମାନେ ଶ୍ୱାନ ହେଇଛ। ଏମିତି ଅନେକ କଥା ସେ ଆଲୋଚନା କରିଛନ୍ତି। ସେମାନେ ବହ୍ନି ଶିଖା ଭଳି ଜଳୁଥିଲେ, ତମେ ନିମ୍ନଗାମୀ ହେଇ ଜଳଧାରା ପରି ବହି ଯାଉଛ କୁଆଡ଼େ କୁଆଡ଼େ। ତାପରେ ଯେଉଁଠୁ ଆମର କବିତା ରହିଥିଲା ସେଇଠୁ ଦେଖ, ପଢ଼ିବା। ବହି ଖୋଲିକିରି ବହିର ପଦ ଦେଖ। ରହିଥାଅ ଟାକି କରି ଜରିମାନା, ଧନେ ପୁରାଇବା ଲାଗି ମାଲଖାନା। ଏଟା ଆମେ ପଢ଼ିଥିଲେ ଯେ ସବୁବେଳେ ତମମାନେ ଟାକିକି ରହିଛ ନିଜର ମାଲଖାନା ବା ଅର୍ଥାଗାରକୁ, ନିଜର କୋଷାଗାରକୁ, ତାକୁ ଅର୍ଥାଗାରକୁ ତମେ କ'ଣ କରିବ, ଧନ, ଅନ୍ୟର ଧନରେ ପୁରେଇବା ପାଇଁ ପ୍ରଜାମାନଙ୍କୁ ଜୋରିମାନା କରିକିରି, ସେମାନଙ୍କ ପାଖକୁ ଲୁଣ୍ଠନ କରିକିରି ତମେ ପୁରେଇବା ପାଇଁ ସବୁବେଳେ ଟାକିକି ରହିଛ। ଧନର ଲାଳସା ଜାଗ୍ରତେ ସ୍ୱପନେ, ଧନ ବିନୁ ନାହିଁ ଆନ ଚିନ୍ତା ମନେ। କେବଳ ଧନ କରିବି, କରିବି, ରୋଜଗାର କରିବି, ସ୍ୱଅର୍ଜିତ ଧନ ସଞ୍ଚିତ କରିବି, ମୁଁ ବହୁତ ଧନ ଉପାର୍ଜନ କରିବି, ଏ ଯେଉଁ ନିଶା, ଏଟା ତମମାନଙ୍କ ମନରେ ଶୟନେ, ସ୍ୱପନେ, ଜାଗରଣେ ସବୁବେଳେ ରହିଛି। ସ୍ୱପ୍ନରେ ଜଗିଥିବା ବେଳେ, ଆଉ ଯେତେବେଳେ ତମେ ସ୍ୱପ୍ନ ଜାଗ, ସବୁବେଳେ ଦିନ ରାତି, ଦିବା ରାତ୍ରି, ସବୁବେଳେ ଏ ଲାଳସା ତମମାନଙ୍କ ମନରେ, ଏ ଇଚ୍ଛା, ଏ ଆଗ୍ରହ ରହିଛି। ଧନ ବିନୁ ନାହିଁ ଆନ କିଛି ଚିନ୍ତା, ଆଉ କିଛି ଚିନ୍ତା ତମମାନଙ୍କ ମନରେ ନାହିଁ ହେଲା। ଧନର ସାଫଲ୍ୟ ସୁବ୍ୟୟ କେବଳ, ଯକ୍ଷ ପ୍ରାୟ ତାକୁ ଜଗି କେଉଁ ଫଳ। ହେ ରାଜାମାନେ, ଧନର ସାଫଲ୍ୟ, ଧନ ଯେଉଁ ଆମେ ରୋଜଗାର କରୁଛନ୍ତି ତାକୁ କେମିତି, ସେଥିରେ ସଫଳତା କେମିତି ଆସେ ନା, ସେ ଧନକୁ ଆମେ ଯଦି ସୁବ୍ୟୟ କରିବା, ଅର୍ଥାତ୍ ତାକୁ ଖର୍ଚ୍ଚ କରିବା ସୁ ଉପାୟରେ, ସୁ କହିଲେ ଭଲ,
उत्तम उपाय भल उपाय जदि आम खर्च करवा ताहले जाइकी धन रोजगार करिवार साफल्यता आसीबो। साफल्य कहले सफलता बा रोजगार यथार्थता रहिबो। किंतु तुम मैंने ता तो करून केमिति तुम मैंने करूच ता पर लाइनटी यक्ष प्राय ताकू जगी केउ फल तुम मैंने यक्ष भली ताकू जगिकी रहीच। यक्ष कहले तुमर कुबेरंकर धनागार को जगी रही था जो जगुआली से हूँ यक्ष उपदेवता एक उपदेवता से जगी रही था सेमती निजर धन को अर्जन करी अनीति दुर्नीति अन्याय अधर्म धन रोजगार करी ताकू सेमिति यक्ष परी जगिकी बसीच। मंचे केते आसी केते गले भाई किए नहीं गले कि धन मुंडाई प्रश्न करुचंती राधानाथ। कविवर राधानाथ प्रश्न करुचंती सही तथाकथित राजा मानंकु जे ए मंचे गोटे मंच ए पृथ्वी होउची एक रंग मंच। एठी मंच कहले पृथ्वी ए धरा ए धरारे जो मनुष्य जन्मग्रहण करिचंती जो माने जेते अर्जन करिचंती धन किए केउ धन को मुंडई की नहीं गले केबे देखिछ केही केबे धन मुंडई की नहीं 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 भाई। तेणु तुम मैंने एथिपाई आदौ व्यस्त हुओनी जहाँ करुच भूल करुच। पड़ी तो रहिले पछे हाथी गोड़ा पड़ी तो रहिला सुना रूपा तोड़ा। जहाँ जी रोजगार करथिला जो हाथी घोड़ा सुना रूपा हीरा नीला मोती माणिक्य जेते मालखाना जेते अर्थगार सबू सेमिति पड़ी रही मनीष समस्ते तोड़ा तोड़ा हो पड़ी मेंचा मेंचा ही सेमिति पड़ी तुम मैंने समस्ते जी जार मनीष चलला हाथी घोड़ा राजा मानकर कही अश्वशाल थाए गजशाल थाए हाथी थाए घोड़ा थाए राज्य अन्य राज्य को आक्रमण कर राज्य करी सुना रूपा से मानकर रही थाए से सबू को छाड़ी समस्ते जाइछंती है। पड़ी तो रहिला सुना रूपा तोड़ा पड़ी तो रहिला रतने भास्वर कुबेर भंडार सम घंतागर। रत्न रतन कहले रत्न जो सुना रूपा हीरा नीला मोती माणिक्य जहाँ भी चकचक होगी भास्वर होगी चकचक होगी कुबेर भंडार परी कुबेर जमीती भंडार सेमिति तमर भी पड़ी जे जार निज रास्तार चलिए 6 खंड काठ लोड़ा है गला बेले सेतिके से सूचेई दौचंती किए राधानाथ। जिणीबाकू आउ नाही धराखंड बोली कले जेहू अश्रुसिक्त गंड मला बेले विश्व विजयी स्कंदर कि कही ता चित्ते थरे धर। एठी राधानाथ गोटे बढ़िया उदाहरण दौचंती सही राजा मानंकु। देख एटा इनवाइटेड कमा भितर बही रे अछि कही एक कथा जे से कहउचंती जिणीबाकू आउ नाही धराखंड आउ जिणीबाकू कहले जय करिया पई आउ कोनोसी धराखंड नाही आउ कोनोसी अंचल नाही। धरा धरा कहले पृथ्वी पृथ्वी रे आउ कोनोसी अंचल नाही मोर जितिबा पाई बोली कले जेहू अश्रु सिक्त गंड। एक कथा जेतेबेले धराखंड आउ किछि नथिला बोले निजर गंड देश कहले गालर एही अंश को अश्रुसिक्त कले अर्थात कांदिले जिए कांदिकी अश्रु कहले कांदिबा लुहरे सिक्त करदेले सिक्त कहले ओदा जे ओदा करदेले सी होउचंती विश्व विजयी ग्रीक सम्राट आलेक्जेंडर। से कहउचंती मला बेले विश्व विजयी स्कंदर आलेक्जेंडर को कथा कहा जाउची कि कहिथिले ता चित्ते थरे थर। चित्त कहले हृदय हृदय रे थरे तमे चिंता कर विश्व विजयी आलेक्जेंडर जेतेबेले आ कौनसी अंचल नथिला जय करिया पई से सेतेबेले कोन कहिथिले सही कथा को टिके मनरे भाळ टिके चिंता कर टिके सोच माने टिके सोचना कर टिके भाबो है उपलब्धि करिया पई चेष्टा कर। राजा मानकु कहउचंती राधानाथ कोन कहिथिले से आलेक्जेंडर बोली तापरे देइचंती बोइले ए प्राण गले पिंड छाड़ी बही देखी बस पट्टा नेब जेबे मोते कोकेई रे काढ़ी देइथिब तही मोसब सुआई बेनी पासे बेनी करकु झुलाई जा देखी जानिबे जगते समस्ते आसीथिली फेरीगली शून्य हस्ते। से कहउचंती कौन ना ये प्राण गले पिंड छाड़ी तांकर अनुगामी मानंको विश्व विजयी आलेक्जेंडर मृत्यु बेले को कहिथिले जेतेबेले मोर पिंडरु प्राण छाड़ी जीव अर्थात मु मृत्युवरण करिबी सेतेबेले कोन करिवो जेतेबेले तम माने मते कोकेई रे मो शव को सुएइब सेतेबेले देइथिबो तही मो शव सुआई कोकेई रे सोई दबो मो शव को तापरे कोन करबो बेनी पासे बेनी करकु झुलाई बेनी कहले दुई पाख
ହେଲା। ଦୁଇ ପାଖରେ ମୋର ଦୁଇ ହାତକୁ ଝୁଲେଇ ଦେବ ହେଲା। ହାତକୁ ଝୁଲେଇ କରକୁ, କର କହିଲେ ହାତ, ମୋର ହାତକୁ ଝୁଲେଇ ଦେବ, ଖୋଲା ହାତକୁ ଝୁଲେଇ ଦେବ। ଯା ଦେଖି ଜାଣିବେ ଜଗତେ ସମସ୍ତେ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ। ଯାହା ଦେଖି ସାରା ଜଗତବାସୀ ଜାଣିବେ ମୁଁ ବିଶ୍ୱବିଜୟୀ, ମୁଁ ସବୁ ଜୟ କରି ସାରିଛି। କିନ୍ତୁ ମୁଁ ଯେତେବେଳେ ଗଲି, ମୃତ୍ୟୁବରଣ କଲି, ଫେରିଗଲି ଶୂନ୍ୟ ହସ୍ତେ। ଆସିଥିଲି ଖାଲି ହାତେ, ଗଲି ମଧ୍ୟ ଖାଲି ହାତେ। ଆସିଥିଲି ଲଙ୍ଗଳା ହେଇ, ଗଲି ମଧ୍ୟ ଲଙ୍ଗଳା ହେଇ। ହେଲା, ଏ କଥା ଅଛି। ଖାଲି ବିଶ୍ୱବିଜୟୀ, ତମ ବହିରେ ଏତିକି ଅଛି, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଯେତେବେଳେ ମୃତ୍ୟୁ ବେଳେ ତାଙ୍କର 3ଟି କଥା କହିଥିଲେ। କହିଲେ ମୋର 3ଟି ଇଚ୍ଛା ଅଛି। କ'ଣ 3ଟି ଇଚ୍ଛା? ନା ପ୍ରଥମ ଇଚ୍ଛା ହେଉଛି ସେ କହିଥିଲେ ଯେ ମୋ ଶବକୁ କାନ୍ଧେଇବେ ଯେଉଁମାନେ ଡାକ୍ତର, ଯେଉଁମାନେ ମୋର ସେବା କରୁଥିଲେ, ମୋର ଚିକିତ୍ସା କରୁଥିଲେ, ଚିକିତ୍ସା ବିଜ୍ଞାନୀମାନେ, ସେଇମାନେ ମୋତେ କାନ୍ଧେଇକିରି ନେବେ। ଏ ମୋର ଗୋଟିଏ ଇଚ୍ଛା ଅଛି। ଆଉ ଗୋଟିଏ ଇଚ୍ଛା ଅଛି, ମୁଁ ଯେଉଁ ଧନ ଦୌଲତ, ଧନରତ୍ନ, ସୁନା ରୂପା କରିଛି, ରୋଜଗାର କରିଛି, ବା ବିଶ୍ୱବିଜୟୀ ଜିତିଛି ଅନ୍ୟମାନଙ୍କଠୁ, ଅନ୍ୟ ରାଜ୍ୟ ଆକ୍ରମଣ କରିକି ସମସ୍ତଙ୍କର ଧନକୁ ଆଣିଥିଲେ। ତେଣୁ ସେ ସମ୍ପତ୍ତି ଧନକୁ ସବୁ ମୋହରକୁ, ସୁନା ମୋହରକୁ ମୁଁ ମୋର ଶବ ଯେଉଁ ବାଟେ ଯିବ ରାସ୍ତାରେ ବିଛେଇ ଦିଆହେବ। ତା ଉପରେ ଚାଲି ଚାଲି ସେମାନେ ମୋ ଶବକୁ ନେଇକି ଯିବେ। ଆଉ କ'ଣ ହେବ? ତୃତୀୟ ଇଚ୍ଛା ତାଙ୍କର ଏଇଟା ଥିଲା ଯେ କୋକେଇରେ ଶୋଇଲା ବେଳେ ମୋର 2 ହାତକୁ ବାନ୍ଧିବେନି କୋକେଇ ସହିତ, ମୋର 2 ହାତକୁ 2 ପଟେ ଝୁଲେଇ ଦେବେ, ଏବଂ ଯାହା ଖୋଲା ଥିବ ଲୋକେ ଦେଖି ଜାଣିବେ ଆସିଥିଲି ଶୂନ୍ୟ ହସ୍ତେ, ଗଲି ମୁଁ ହିଁ ଶୂନ୍ୟ ହସ୍ତେ। ହେଲା, ଲୋକେ ବୁଝିପାରିବେ। ଆଉ ଲୋକଙ୍କର ମୋ ଠାରୁ ଶିକ୍ଷା ପାଇବେ ଗୋଟେ, ଯେ ଆଉ କେହି ଯେମିତି କୌଣସି ଧନ ରୋଜଗାର କରିବା ପାଇଁ ଆଗ୍ରହୀ ନ ହୁଅନ୍ତି, ବା ସେ ଲାଳସା ଲୋକଙ୍କ ମନରେ ନ ହଉ। ଏଇଟା ସେ କହିଥିଲେ। ଯାହା ବି ହେଉ, ଏହି ମହାବାକ୍ୟ ମନେ ମନେ ହେଜି, ସତ୍ୱ ଗୁଣ ଭଜ, ଲୋଭ ମଦ ତେଜି। ରାଧାନାଥ କହୁଛନ୍ତି ରାଜାମାନଙ୍କୁ, ଏହି ଯେଉଁ ସତ୍ୱ ଗୁଣ, ରଜ ତମ ସତ୍ୱ ଗୁଣ, 3ଟି ଗୁଣ। ରଜ କହିଲେ ରାଜକୀୟ, ସତ୍ୱ କହିଲେ ସାତ୍ତ୍ୱିକ, ତମ କହିଲେ ତାମସିକ। ହେଲା, ତମସାରୁ ତାମସିକ, ତମସା କହିଲେ ଅନ୍ଧକାର, ଖରାପ, ଯେଉଁଟା ଏକଦମ ଖରାପ ଗୁଣ। ହେଲା, ମଦ ମାଂସରେ ଯେଉଁମାନେ ବୁଡ଼ନ୍ତି ସେ ହେଉଛି ତାମସିକ। ରାଜକୀୟ କହିଲେ ରାଜାମାନେ ଯେଉଁ ପ୍ରକାର ଜୀବନଯାପନ କରନ୍ତି ସେ ହେଉଛି ରାଜକୀୟ। ଯେଉଁ ସେମାନଙ୍କ ରାଜକୀୟ ଖାଦ୍ୟ ଅଛି, ଘିଅ, ମହୁ, ଇଏ ସବୁ ରାଜକୀୟ ଖାଦ୍ୟ। ଆଉ କ୍ଷୀର, ଦହି, ଛେନା ଏସବୁ। ଆଉ ତମ ହେଉଛି ତୁମର ମଦ ଆଉ ମାଂସ। ଆଉ ସାତ୍ତ୍ୱିକ ହେଉଛି ଯେଉଁମାନେ ମୁନି ଋଷିମାନେ ସାତ୍ତ୍ୱିକ ଆହାର କରୁଥିଲେ, ଫଳ ଖାଇକିରି, ଉପାସ ରହିକିରି, ଅଳ୍ପ ଆହାର କରିକିରି, ଅନ୍ନ ଗ୍ରହଣ କରୁନଥିଲେ, ଫଳମୂଳ ଖାଇକିରି ରହୁଥିଲେ। ଏ ହେଉଛି, ସେମିତି ସେ କହୁଛନ୍ତି ଏଇ ଯେଉଁ ସତ୍ୱ ଗୁଣ, ଏଇ ଯେଉଁ ମହାନ ଗୁଣ, ଏଇଟାକୁ ତୁମେ ଟିକେ ହେଜ, ଟିକେ ମନେ ପକାଅ, ଟିକେ ହେଜ, ମନରେ ଟିକେ ଚିନ୍ତା କର। ଓହୋ, ଏମିତି କଥା ଅଛି, ଟିକେ ଚିନ୍ତା କର। ଯାହା କରୁଛ ଠିକ୍ କରୁନ, ତମେ କ'ଣ କର? ମଦ ମାଂସ ଲୋଭ ଏସବୁକୁ ତ୍ୟାଗ କର। ହେ ରାଜାଗଣ, ଏସବୁକୁ ତ୍ୟାଗ କରି ସତ୍ୱ ଗୁଣକୁ ଟିକେ ଭଜିବା ପାଇଁ ଚେଷ୍ଟା କର, ବୁଝିବା ପାଇଁ ଚେଷ୍ଟା କର। ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅଳ୍ପ ଦିନ ପାଇଁ ସଞ୍ଚୁଅଛ ବିତ୍ତ। ସେଇ ଏକା କଥା ପୂର୍ବରୁ ମଧ୍ୟ କହିଥିଲେ, ଆମେ ଆର କ୍ଲାସ୍ରେ ପଢ଼ିଥିଲେ ଯେ ଅକାରଣେ କିମ୍ପା ତଣ୍ଡି ଅରକ୍ଷିତ, ଅରକ୍ଷିତମାନଙ୍କୁ, ଯେଉଁମାନଙ୍କର ରକ୍ଷା କରିବା ପାଇଁ କେହି ନାହାନ୍ତି, ଯେଉଁମାନେ ନିରାଶ୍ରୟ, ସେମାନଙ୍କୁ ତଣ୍ଡିକିରି ସେମାନଙ୍କୁ ଠକିକି, ସେମାନଙ୍କ ସହିତ ଅନ୍ୟାୟ କରିକିରି, କାହିଁକି ବିତ୍ତ କହିଲେ ଧନ ବା ପଇସା, ଧନ, ତାକୁ ସଞ୍ଚୟ କରୁଛ। କାହିଁକି ସଞ୍ଚୟ କରୁଛ? କି ଲାଭ? ହେଲା, ସେମାନଙ୍କୁ ଅଳ୍ପ ଦିନ ପାଇଁ ସଞ୍ଚୁଛ। ଜୀବନ ଅଳ୍ପ ଦିନର, ଜୀବନ ପାଣି ଫୋଟକା ବେଳେ, ଜୀବନ କେବେ ଅଛି କେବେ ଯିବ, ଆଜି ମଲେ କାଲିକୁ 2 ଦିନ କୁହାଯାଏ। ଜୀବନ କଥା କେହି କେବେ କିଛି ଜାଣିନି। ହେଲା, ସେ କଥା ସେ ସୂଚେଇ ଦେଉଛନ୍ତି। ବୋଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି। ରାଜାମାନେ କ'ଣ ନା ଲକ୍ଷ୍ୟ ପୋଷି କହନ୍ତି। ରାଜା ପ୍ରଜାମାନଙ୍କୁ ପାଳନ କରନ୍ତି, ପ୍ରତ୍ୟେକ ପ୍ରଜା ତାଙ୍କର ସନ୍ତାନ ଭଳି। ସେ ସନ୍ତାନକୁ ଯେମିତି ପାଳନ କରେ, ଗୋଟିଏ ସନ୍ତାନକୁ ପାଳନ କରିବା କଷ୍ଟ ହେଇଯାଉଛି, ରାଜାମାନେ ସମସ୍ତ ରାଜ୍ୟର ସମସ୍ତ ପ୍ରଜାମାନଙ୍କୁ ସନ୍ତାନ ଭଳି ଦେଖନ୍ତି, ପାଳନ କରନ୍ତି। ଲକ୍ଷ୍ୟ ପୋଷି, ପୋଷି କହିଲେ ପୋଷିବା, ପୋଷଣ କରିବା। କିନ୍ତୁ ପ୍ରକୃତରେ ତମେ କ'ଣ? ବୋଲାଅ ଜଗତେ ସିନା ଲକ୍ଷ୍ୟ ପୋଷି, ତମେ ଜଗତରେ ବୋଲଉଛ କ'ଣ ନା ଲକ୍ଷ ଲୋକ ପୋଷଣ କରୁଛ, କିନ୍ତୁ ପ୍ରକୃତରେ ତା ନୁହେଁ। ଫଳେ ତୁମ୍ଭେ ଜଣେ ଜଣେ ଲକ୍ଷ୍ୟ ଶୋଷି, କିନ୍ତୁ ପ୍ରକୃତରେ ତାହା ନୁହେଁ। ତମମାନେ ହେଉଛ ଲକ୍ଷ ଲକ୍ଷ ଲୋକଙ୍କୁ ଶୋଷଣ କରୁଛ। ଶୋଷି ତମମାନେ, ପୋଷି ନୁହଁ, ଶୋଷି। ହେ ରାଜାମାନେ, ଗଣିକା ଓକିଲ ଛାମୁଆ ପୋଷଣ, ଲାଗି କର କିମ୍ପା ପ୍ରଜାଙ୍କୁ ଶୋଷଣ। ଗଣିକା କହିଲେ ନଷ୍ଟ ଚରିତ୍ରର ସ୍ତ୍ରୀ ଲୋକ,
ସେତେବେଳେ ରାଜାମାନେ ବହୁ ନାରୀ ସମ୍ପର୍କ ରଖୁଥିଲେ, ବହୁ ନାରୀମାନଙ୍କ ସହିତ ସମ୍ପର୍କ ରଖୁଥିଲେ, ଅନେକ ରାଣୀ ବିବାହ କରୁଥିଲେ, ଅନେକ ରାଣୀ ରଖୁଥିଲେ। ପାଟ ରାଣୀ ଜଣକୁ ରଖିବେ, ତାପରେ ରାଣୀ ଅନ୍ୟ ସବୁ ରାଜ୍ୟକୁ, ଯେଉଁ ରାଜ୍ୟକୁ ଯିବେ ସେ ରାଜ୍ୟରେ ଅନ୍ୟ ରାଣୀମାନଙ୍କୁ ଗ୍ରହଣ କରିବେ ମଧ୍ୟ। ତେଣୁ ସେଇମାନଙ୍କୁ ଗଣିକା କହିଲେ ନଷ୍ଟ ଚରିତ୍ରା। ଓକିଲ, ଓକିଲ କହିଲେ ନିଜର କେସ୍ ଲଢ଼ିବା ପାଇଁ ଓକିଲମାନଙ୍କୁ ସେମାନେ ରଖୁଥିଲେ। ଛାମୁଆ, ଛାମୁଆ କହିଲେ ଯିଏ ତୁମର ତୋଷାମତି କରେ, ଯିଏ ରାଜାମାନଙ୍କର ତୋଷାମତି କରିବ, କଥାରେ ଉଠ ବସ ହେଉଥିବ। ଆଉ ସେଇମାନଙ୍କୁ ପୋଷୁଛ। ଗଣିକା, ଓକିଲ, ଛାମୁଆ ପୋଷଣ ଲାଗି କର କିମ୍ବା ପ୍ରଜାଙ୍କୁ ଶୋଷଣ। ଏଇମାନଙ୍କୁ ପୋଷିବା ପାଇଁ ଏଇ ଯେଉଁ ଗଣିକା, ନଷ୍ଟ ଚରିତ୍ର ସ୍ତ୍ରୀ ଲୋକମାନଙ୍କୁ, ଚରିତ୍ରହୀନା ସ୍ତ୍ରୀ ଲୋକମାନଙ୍କୁ ତୁମର ସନ୍ତୋଷ ପାଇଁ, ଲୋଭ ପାଇଁ, ଶାରୀରିକ ମୋହ ଲାଳସା ପାଇଁ, ଆଉ ଓକିଲମାନଙ୍କୁ, ଛାମୁଆମାନଙ୍କୁ ପୋଷିବା ପାଇଁ ତୁମେ କିମ୍ବା କର ପ୍ରଜାଙ୍କୁ ଶୋଷଣ। ପ୍ରଜାଙ୍କୁ କାହିଁକି ଶୋଷଣ କରୁଛ? କି ଅଧିକାର ତୁମର ଅଛି ପ୍ରଜାଙ୍କୁ ଶୋଷଣ କରିବାର? ତୁମେମାନେ ବୁଝିପାରୁନ କେତେ ଅନ୍ୟାୟ କରୁଛ, କେତେ ଅଧର୍ମ କରୁଛ, କେତେ ଅନୀତି କରୁଛ, କେତେ ଅଧର୍ମ। ପ୍ରକୃତ କଥା ହେଉଛି ଅଧର୍ମ କରୁଛ। ଏଠି ଧର୍ମର କଥା କୁହାଯାଇଛି, ବଡ଼ପଣ ହେଉଛି ଧର୍ମ। ତେଣୁ ପ୍ରଜା ରକ୍ତ ସ୍ୱେଦ ଲୋତକେ ଅର୍ଜିତ ଅଭିଶପ୍ତ ରାଶି ରାଶି ପାପ ବିତ୍ତ। ପ୍ରଜାଙ୍କର ରକ୍ତ, ପ୍ରଜାମାନଙ୍କର ରକ୍ତ, ପ୍ରଜାମାନଙ୍କର ସ୍ୱେଦ, ସ୍ୱେଦ କହିଲେ ଝାଳ, ଲୋତକ କହିଲେ ଲୁହ, ଅର୍ଜିତ ମୁଣ୍ଡର ଝାଳ ତୁଣ୍ଡରେ ମାରି, ପେଟକୁ ଗଣ୍ଡିଏ ନ ଖାଇ ଓଦାକନା ପକେଇ ପେଟରେ ପ୍ରଜାଗଣ କ'ଣ କରୁଛନ୍ତି ନା ରୋଜଗାର କରୁଛନ୍ତି, ଅର୍ଜନ କରୁଛନ୍ତି। ଯେଉଁ ଧନ ଟିକକ, ଯେଉଁ ପଇସା ଟିକକ ସେମାନେ ରୋଜଗାର କରୁଛନ୍ତି, ତାକୁ ତୁମମାନେ ଶୋଷଣ କରିକି ଅଭିଶପ୍ତ ରାଶି ରାଶି ପାପ ବିତ୍ତ ତୁମର ବଢ଼ଉଛ। ବିତ୍ତ କହିଲେ ସମ୍ପତ୍ତି ବା ଧନ ସମ୍ପତ୍ତି, ରାଶି ରାଶି କହିଲେ ବହୁତ, ଅନେକ ଅନେକ ପାପ ବିତ୍ତ, ଏଗୁଡ଼ିକ ପାପର ବିତ୍ତ ହେଲା, କଳା ଟଙ୍କା ଯାହାକୁ ଆମେ କହୁଛନ୍ତି। ତେଣୁ ଯାହା ଅଧର୍ମ ଉପାୟରେ ରୋଜଗାର କରାଯାଏ ତାହା କଳା ଟଙ୍କା, ସେମିତି ସେ କହୁଛନ୍ତି ପାପ ବିତ୍ତ, ତାକୁ ସେ କହୁଛନ୍ତି ପାପ ବିତ୍ତ ତୁମେ ରୋଜଗାର କରୁଛ। ପ୍ରାୟଶ୍ଚିତେ ବ୍ୟୟ ନ କରି ଯତନେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ପ୍ରାୟଶ୍ଚିତ ତ କରୁନ, ଏତେ ପାପ କରୁଛ। ପାପ କଲେ ପ୍ରାୟଶ୍ଚିତ କରାଯାଏ, ଖଣ୍ଡନ ହେବା ପାଇଁ ପାପ ପ୍ରାୟଶ୍ଚିତ କରାଯାଏ, ଯଜ୍ଞ କରାଯାଏ, ପୂଜା କରାଯାଏ, ଅର୍ଚ୍ଚନା କରାଯାଏ, ଦାନ ଦିଆଯାଏ, ଦକ୍ଷିଣା ଦିଆଯାଏ। ଯିଏ ପାପ କରନ୍ତି ସେମାନଙ୍କର ଖଣ୍ଡନ ପାଇଁ। ଅନେକ ସମୟରେ ଦେଖିଥିବ ବୃଦ୍ଧ ବୃଦ୍ଧାମାନଙ୍କର ମୃତ୍ୟୁ ଯଦି ନ ହୁଏ, ଅନେକ ବହୁତ ଦିନ ଧରି କଷ୍ଟ ପାଆନ୍ତି, ତାହେଲେ ବୋଧହୁଏ ଜୀବନରେ ବହୁତ ପାପ କରିଛି। ତେଣୁ କିଛି କ'ଣ କରିବା, ପ୍ରାୟଶ୍ଚିତ କରିଦେବା। ପୂଜା କରିକିରି, ଘରେ ଯଜ୍ଞ କରିକିରି, ଘିଅ ପୋଡ଼େଇକିରି, କାହାକୁ ଦାନ କରିକିରି, ଜମି ଦାନ, ମାନେ ଗୋଦାନ, ଏସବୁ ଦାନ କରି, ସ୍ୱର୍ଣ୍ଣ ଦାନ ଏସବୁ କରିକି ପାପ ସେମାନଙ୍କର ଖଣ୍ଡନ କଲେ, ତାପରେ ସେମାନଙ୍କର ମୃତ୍ୟୁ ହୋଇଯାଏ। ଏ ଧାରଣା ଆମ ସଂସ୍କୃତିରେ ରହିଛି, ହିନ୍ଦୁ ଧର୍ମରେ ରହିଛି। ତେଣୁ ସେ କହୁଛନ୍ତି ପ୍ରାୟଶ୍ଚିତ ତ ତୁମମାନେ କରୁନ, ପ୍ରାୟଶ୍ଚିତରେ କୌଣସି ଜିନିଷ ବ୍ୟୟ କରୁନ ଯତନରେ, ପାପ ଅର୍ଜୁଅଛ ପାପାର୍ଜିତ ଧନେ। ଆହୁରି ଅଧିକରୁ ଅଧିକନ୍ତୁ ପାପ ଅର୍ଜନ କରୁଛ, ପାପ ଦ୍ୱାରା ଅର୍ଜନ କରିଥିବା ଧନରେ। ହେଲା, ତୁମମାନେ ପାପ କରୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଦେଖ, ଅର୍ଜୁଅଛ ତୁମେ ମାନେ ଅର୍ଜନ କରୁଛ, ହେଲା, ରୋଜଗାର କରୁଛ, ଆଣୁଛ। ଅର୍ଜୁଅଛ ସିନା କେବଳ ଦୁଷ୍କୃତ, ଦୁ କହିଲେ ଖରାପ, କୃତ କହିଲେ କରିବା, କର୍ମ। ଯେଉଁ କାମ କରୁଛ ସେ ହେଉଛି ଖରାପ କର୍ମ, ଦୁଷ୍କୃତ। କୃତ କହିଲେ କରିବା, କୃତ ଯାହା କରାଯାଏ। ଆମେ ଯାହା କରୁଛୁ, ତୁମେ ଯାହା କରୁଛ, ରାଜାମାନଙ୍କୁ ସେ କହୁଛନ୍ତି ତୁମେ ଯାହା କରୁଛ ସେଟା ହେଉଛି ଖରାପ କାମ। ସୁ ନୁହେଁ ଦୁ, ଅର୍ଥାତ୍ ଖରାପ, ଖରାପ ମନ୍ଦ କାମ। ମନ୍ଦ କାମ କରିକି ଅନେକ କିଛି ଅର୍ଜନ କରୁଛ। ସେଟା କେମିତି କାହା ସହିତ ସମାନ, ସେ ଗୋଟେ ଉଦାହରଣ ଦେଇ ବୁଝଉଛନ୍ତି। ଘୃଷ୍ଟି ମୁଖେ ଢାଳି ଯଜ୍ଞ କୁଣ୍ଡ ଘୃତ। ଯଜ୍ଞ କଲେ କହିଲି ଯେ ପାପ ଖଣ୍ଡନ ହୁଏ, ପୁଣ୍ୟ ହୁଏ, ପ୍ରାୟଶ୍ଚିତ କରାଯାଏ। ତେଣୁ ସେ କହୁଛନ୍ତି ଯଜ୍ଞ କୁଣ୍ଡ କରିକିରି ସେଠି ଘୃତ ଢାଳିବା ବଦଳରେ, ଘିଅ ପୋଡ଼େଇବା ବଦଳରେ ତୁମେ ଘୃଷ୍ଟି, ଘୃଷ୍ଟି କହିଲେ ଘୁଷୁରୀ, ଘୁଷୁରୀ ମୁହଁରେ ସେ ଘିଅକୁ ଢାଳୁଛ। ହେଲା, ଯଜ୍ଞକୁଣ୍ଡ ଘୃତକୁ ବା ଘିଅକୁ, ଗୁଆ ଘିଅକୁ ତୁମେ କ'ଣ କରୁଛ ନା ଘୁଷୁରୀ ମୁହଁରେ ଦେଉଛ। ବିଦେଶୀମାନଙ୍କୁ କଥା ସେ କହୁଛନ୍ତି, ସେମାନଙ୍କୁ ତୋଷାମତ କରୁଛ। ଏ ଅପ୍ରିୟ ସତ୍ୟ ଛଳକୁ ନ ଧରି, ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ଇଏ ଏକ ଅପ୍ରିୟ ସତ୍ୟ। ରାଧାନାଥ ସେମାନଙ୍କୁ ଚେତାବନୀ ଦେଉଛନ୍ତି, ଜଣେଇ ଦେଉଛନ୍ତି, ସୂଚେଇ ଦେଉଛନ୍ତି, ଏତେ କଥା କହିଗଲି, ଶୁଣ ଜାଣିଥାଅ, ଇଏ ଏକ, ମୁଁ ଯାହା କହୁଛି ତାହା ଅପ୍ରିୟ ସତ୍ୟ। ହୁଏତ ଏ କଥା ତମମାନଙ୍କୁ ଖରାପ ଲାଗିପାରେ, ହେ ରାଜାଗଣ, ତମମାନଙ୍କୁ ଖରାପ ଲାଗିପାରେ, କିନ୍ତୁ ଅପ୍ରିୟ ସତ୍ୟ ବେଶ କଡ଼ୁଆ ଲାଗେ, ଭାରି ବାଧେ ଅନେକ ସମୟରେ। କିନ୍ତୁ ତାକୁ ଛଳନା, ମୁଁ ଛଳନା କରି କହିପାରିବିନି। ଛଳକୁ ନ ଧରି ନିଜ ଶ୍ରେୟ ଦେଖ ଚିତ୍ତେ ଚିନ୍ତା କରି। ନିଜର ଶ୍ରେୟ, ଶ୍ରେୟ କହିଲେ ଭଲଟା, ନିଜର ସୁଖଟା, ନିଜର ଭଲ, ଯେଉଁଥିରେ ଭଲ ହେବ,
ନିଜର ପୁଣ୍ୟ ହେବ। ସେଇଟାକୁ ଟିକେ ଦେଖିବା ପାଇଁ ଚିନ୍ତା କର। ଏବେ ସମୟ ଏବେ ବି ଅଛି, ହାତ ପାହାନ୍ତାରୁ ସମୟ ଖସିଯିବା ପୂର୍ବରୁ ଏବେ ବି ଚିନ୍ତା କର ନିଜର ଶ୍ରେୟ। ଭଗ୍ନ ଘଟୁ ଆହା ସଲିଳ ଯେସନ, ସରି ଯାଉଅଛି ଆୟୁ ପ୍ରତିକ୍ଷଣ। ମନେ ରଖ, ଭଗ୍ନ ଘଟରୁ, ଭଙ୍ଗା, ଭଗ୍ନ କହିଲେ ଭଙ୍ଗା, ଘଟ କହିଲେ ପାତ୍ର ବା କଳସୀ ଯାହାକୁ କହୁଛନ୍ତି, ସେଥିରୁ ଯେମିତି ଗୋଟେ ଭଙ୍ଗା ଯଦି କଳସୀ ଥିବ, ପାଣି ଯଦି ଆମେ ଭର୍ତ୍ତି କରିଦେବା, ଧୀରେ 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 ପାଣିଟି ବହି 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 ଘଟଟି ପୁରା ସମ୍ପୂର୍ଣ୍ଣ ଖାଲି ହେଇଯିବ। ସେମିତି ମଣିଷ ଶରୀର ଏ ଘଟ, ୟାକୁ କୁହାଯାଏ, ଘଟ କହିଲେ ଶରୀର, ଏ ଘଟ ମଣିଷ ଶରୀର ଗୋଟିଏ ଭଙ୍ଗା ଘଟ ଭଳି, ସେଥିରେ ଫାଟ ଅଛି। ସେ ଧୀରେ ଧୀରେ ଆୟୁ ଆମର ସେଇ ଫାଟ ଦେଇକି ସରି ଯାଉଛି, ଚାଲି ଯାଉଛି। ପାଣିକୁ ଏଠି ଆୟୁ ସହିତ ତୁଳନା କରାଯାଇଛି, ଅର୍ଥାତ୍ ଗୋଟିଏ ଦିନ ଗଲେ ଆମର ଆୟୁଷରୁ ଗୋଟିଏ ଦିନ କମିଗଲା, ଯେତିକି ଦିନ ଆୟୁଷ ଅଛି। ତେଣୁ ତୁମମାନଙ୍କର ଆୟୁଷ ଧୀରେ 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 ଭଗ୍ନ ଘଟ ଭଳି ପାଣି ଯେମିତି ସରିଯାଏ, ସେମିତି ସରିଯାଉଅଛି। ସେ ପ୍ରତି ଟିକେ ସଜାଗ ହୁଅ, ଟିକେ ସଚେତନ ହୁଅ। ବଡ଼ କ୍ରୂର କାଳ ବଡ଼ ଅବିଶ୍ୱାସୀ, ହାବୁଡ଼ି ଯିବ ସେ ଆଚମ୍ବିତେ ଆସି। କାଳ, କାଳ କହିଲେ ସମୟ, ସମୟ ବଡ଼ ଅବିଶ୍ୱାସୀ। କାହାକୁ ସେ ଦେଖେ ନା, ଭଲ ମନ୍ଦ, ସୁନ୍ଦର ଅସୁନ୍ଦର, ଜାତି ଗୋତ୍ର ଧର୍ମ ସମ୍ପ୍ରଦାୟ ଗୋଷ୍ଠୀ କିଛି ଦେଖେ ନାହିଁ। ତାର ଯେତେବେଳେ ଇଚ୍ଛା ହେବ ନା, ସେ ଯାହାକୁ ନା ତାହାକୁ ତା ପାଖରେ ଯାଇକି ହାବୁଡ଼ି ଯିବ। ଅବିଶ୍ୱାସୀ ସେ, ଅର୍ଥାତ୍ ମୃତ୍ୟୁ, କାଳ, ସମୟ ତାହା କାହାରି ହାତ ମୁଠାରେ ନାହିଁ କୁହାଯାଏ। ସେ ଆଚମ୍ବିତେ, ଆଚମ୍ବିତ କହିଲେ ହଠାତ୍, ହଠାତ୍ ଆସିକି ପହଞ୍ଚିଯିବ। ଆଜି ଭଲ ଅଛ, ରାଜାଗିରି ଦେଖାଉଛ, ପ୍ରଜାମାନଙ୍କୁ ଶୋଷଣ କରୁଛ, ଅନ୍ୟାୟ କରୁଛ, ଅଧର୍ମ କରୁଛ, କାଲି ଦେଖିଲାକୁ ମୃତ୍ୟୁ ଆସିଗଲା, ହେଲା। ସେଇ କାଳ ଆସି ପହଞ୍ଚିଯିବ। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ହସି ସେ ତା ପଛେ ଆସି ଲୁଚି ବସେ। ଏ ବହୁତ ଦୂରରେ ଅଛି ମ, ମୋର ବୟସ ମାତ୍ର 25 ହେଇଛି, ମୋର ବୟସ ମାତ୍ର 30 ହେଇଛି, ଆରେ ମରିବା ପାଇଁ 70 ବର୍ଷ 80 ବର୍ଷ ଅଛି ନା। ଯିଏ ଭାବେ ନା ଦୂରରେ ଅଛି, ବହୁତ ଦୂରରେ ଅଛି। ଦୂରବର୍ତ୍ତୀ ଜାଣି କାଳକୁ ଯେ ହସେ, ଯିଏ ହସି ଦିଏ, ତାକୁ ତାଚ୍ଛଲ୍ୟ କରେ, ହଁ ଆହୁରି ଏତେ ବର୍ଷ ବଞ୍ଚିବାର ଅଛି ନା, ରୋଜଗାର କରିବାର ଅଛି ବର୍ତ୍ତମାନ। ହସି ସେ ତା ପଛେ ଆସି ଲୁଚି ବସେ, କିନ୍ତୁ କାଳ ନା ତାକୁ ଠକିଦିଏ। ହସି ହସି ଆସି ତା ପଛରେ କେତେବେଳେ ଲୁଚିକି ବସିଯାଏ ସେ ଜାଣିପାରେ ନାହିଁ। ତାକୁ କେତେବେଳେ କବଳିତ କରିନିଏ, କେତେବେଳେ ତାକୁ ନିଜର କରିନିଏ, ତାକୁ ଟାଣି ନିଏ, ସେ ଜାଣିପାରେ ନାହିଁ। ନୀତି ବେଳ ବୁଝି ଛାମୁରେ ହାଜର, ହେବା ବିଧି ତାକୁ ନାହିଁଟି ଗୋଚର। ବେଳ ଜାଣିକିରି ଛାମୁ ପାଖରେ, ଛାମୁ କହିଲେ ରାଜାଙ୍କ ପାଖରେ, ରାଜାଙ୍କ ପାଖରେ ଯେମିତି ପ୍ରଜାଟିଏ ବେଳ ନୀତି ନିର୍ଘଣ୍ଟ ସମୟ ଦେଖି ରାଜା ଡାକିଛନ୍ତି, ସମୟ ଆଗରୁ ଯାଇ ପହଞ୍ଚି ଯାଇକି ଛାମୁ ବନ୍ଦା ହାଜିର ହେ ଯେମିତି କହିବା କଥା, ସେମିତି କାଳ ବା ସମୟ ବା ମୃତ୍ୟୁ ବା ଅନ୍ତ ସମୟ, ଶେଷ ସମୟ କେବେ ତାହା କରେ ନାହିଁ। ତାକୁ ଏ ବିଧି ଜଣା ନାହିଁ, ତାକୁ ଏ ନୀତି ନିୟମ ଜଣା ନାହିଁ, ସେ ସେଟା ବୁଝେ ନାହିଁ। କାହାକୁ ସେ ଛାମୁ ବୋଲି କୁହେ ନାହିଁ, ଛାମୁ ପାଖରେ ତାକୁ ଏ ଗୋଚର ନାହିଁ, ତାକୁ ଜଣା ନାହିଁ, ହେଲା। କେତେ ଦିନ ଖେଳୁଥିବ ଏହି ଖେଳ, ପାଖେଇ ଆସୁଛି ସେ ଅନ୍ତିମ ବେଳ। ହେ ରାଜାମାନେ, ଯେଉଁ ଖେଳ ଖେଳୁଥିଲ ଜୀବନ ସାରା, ଏବେ ମୁଁ ସୂଚେଇ ଦେଉଛି, ଏବେ ଟିକେ ଚେତି ଯାଅ, ଆଉ ସେ ଖେଳ ଖେଳ ନାହିଁ। କାହିଁକି ନା ଅନ୍ତିମ ସମୟ, ଶେଷ ସମୟ ତମମାନଙ୍କର ଆସି ଯାଉଛି। ଆସୁଛି ନୀରବେ ସେହୁ ପ୍ରତିକ୍ଷଣେ, ନିତ୍ୟଗାମୀ ରଥ ଚକ୍ର ଆବର୍ତ୍ତନେ। ସେଇ ଯେଉଁ କାଳ, ସେଇ ଯେଉଁ ସମୟ, ଶେଷ ସମୟ, ଅନ୍ତ ସମୟ, ମୃତ୍ୟୁର ସମୟ, ଅନ୍ତକ ଯମର ଭେଟ, ଏଇ ଯେଉଁ ସମୟ ବହୁତ ଶୀଘ୍ର ଆସିଯାଉଛି, ନୀରବେ ଆସିଯାଉଛି। ପ୍ରତିକ୍ଷଣେ ସେ କ'ଣ କେମିତି ଆସୁଛି, ରଥ ଚକ ଯେମିତି ଆବର୍ତ୍ତନ କରେ, ଘୁରେ, ଘୁରି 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 ଚକଟି ଆଗକୁ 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 ମାଡ଼ି ଚାଲେ, ଠିକ୍ ସେମିତି ସେ ସମୟ ଯଥାଶୀଘ୍ର ରଥ ଚକ ଭଳି ଘୁରି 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 ଆସିଯାଉଛି। ଟିକେ ଚେତି ଯାଅ ସେଥିପ୍ରତି, ସେ କ୍ଷଣ ପ୍ରତି, ସେ ଆସିଯାଉଛି ଘୁରି ଘୁରିକିରି। ଆୟୁ ସୂର୍ଯ୍ୟ ଯାଏ ତଳେ ଯେତେ ଗଡ଼ି, ତୁମ୍ଭ ମାୟା ଯାଏ ଛାୟା ପରି ବଢ଼ି, ହେଲା। ଆୟୁ ସୂର୍ଯ୍ୟ, ସେ କହୁଛନ୍ତି ସୂର୍ଯ୍ୟ ଯେତେବେଳେ ବଢ଼ିଯାଏ, ଯେତେବେଳେ ସୂର୍ଯ୍ୟ ଉଦୟ ହେଲେ, ଉଦୟରୁ ତାପରେ ଧୀରେ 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 ମଧ୍ୟାହ୍ନ ହେଲା, ଯେତେବେଳେ ଉପରକୁ ଉଠିଲେ ମଝି ଜାଗାରେ ରହିବେ, ତାପରେ ଯେତେବେଳେ ସେପଟକୁ ପଶ୍ଚିମ ଦିଗକୁ ଯିବେ, ଯେତେବେଳେ ଅସ୍ତ ଯିବେ, ଦେଖିବ ମଣିଷର ଛାଇ ଛୋଟରୁ ବଡ଼ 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 ହେଇକି ଲାଗିବ। ଯେତେ ସୂର୍ଯ୍ୟ ଉଠୁଥିବେ ସେତେ ଛାଇଟା ଆମର ଅଧିକ ବଢ଼ି ବା ବଡ଼ ଦେଖାଯାଏ। ସେ କହୁଛନ୍ତି ଆୟୁ ଠିକ୍ ସେମିତି। ଆୟୁ କ'ଣ ହେଉଛନ୍ତି, ସେ ଯେତେ ଆୟୁକୁ ସୂର୍ଯ୍ୟ ସହିତ ତୁଳନା କରିଛନ୍ତି, ହେଲା। ସୂର୍ଯ୍ୟ ଯେମିତି ବଢ଼ୁଛନ୍ତି, ଆୟୁ ସେମିତି ବଢ଼ୁଛି। ଗୋଟେ ଦିନ ପରେ ଗୋଟେ ଦିନ ପରେ ଗୋଟେ ଦିନ ପରେ, ଗୋଟେ ସମୟ ପରେ, ଗୋଟେ ସେକେଣ୍ଡ ପରେ, ଗୋଟେ ମୁହୂର୍ତ୍ତ ପରେ, ଗୋଟେ ଘଡ଼ି ପରେ ସେ ବଢ଼ି ଚାଲିଛି। ଯେତେବେଳେ ବଢ଼ୁଛି ସେତେବେଳେ ସେ କହୁଛନ୍ତି ଯେମିତି ଛାଇ ବଢ଼ି ଚାଲେ, ସେମିତି ଆମର ମାୟାଟା ବଢ଼ି ଚାଲୁଛି। ମାୟା କହିଲେ ମୋହ, ମାୟା
ଲୋଭଗ୍ରସ୍ତ ସଂସାରର ମାୟାରେ ଆମେ ଛନ୍ଦି ହେଇ ଯାଉଛନ୍ତି, ଧନ୍ଦି ହେଇ ଯାଉଛନ୍ତି, ମୋର ମୋର ବୋଲି ହେଉଛନ୍ତି। ମୁଁ, ମୋ ସଂସାର, ମୋ ପିଲା ଛୁଆ, ମୋ ଧନ ସମ୍ପତ୍ତି, ମୋ ଘର ଦ୍ୱାରା, ମୋ ବ୍ୟାଙ୍କ ବାଲାନ୍ସ, ଇଏ ହେଉଛି ମାୟା, ସଂସାରର ମାୟା। ମୁଁ ତାକୁ ଭଲ ପାଇବି, ମୁଁ ପିଲାଙ୍କୁ ପଢ଼େଇବି, ମୁଁ ଏ ଯେଉଁ ମାୟା ସଂସାରର ସେ ବଢ଼ି ବଢ଼ି ଯିବ। ଆୟୁ ଯେତେ ସରି ସରି ଆସିବା ମାୟା ସେତେ ବଢ଼ି ବଢ଼ି ଯିବ। ମାୟା ଚେର ତଳେ ଭେଦିବ ଯେତିକି, ଅନ୍ତକ ରଗଡ଼େ ଝିଙ୍କିବ ତେତିକି। এই ଯେଉଁ ମାୟା ରୂପକ ଚେର, ଗଛଟିଏ ଯେମିତି ଲଗେଇଦେଲେ ଚେରଟା ଧୀରେ ଧୀରେ 2 ଦିନ 4 ଦିନ 6 ଦିନ 8 ଦିନ 6 ମାସ ବର୍ଷେ ହେଲା ପରେ ମାଟିକୁ ବେଶ ଭଲ ଭାବରେ ସେ ଜାବୁଡ଼ିକିରି ଧରିବ, ଭଲ ଭାବରେ ଗଛଟି ଉଠିବ। ହେଲା, ପ୍ରଥମେ ହୁଗୁଳା ଥାଏ। ଠିକ୍ ସେମିତି ଯେତେ ଆୟୁ ବଢ଼ିଯିବ ଆମର ମାୟା ସେତେ କ'ଣ କରିବ, ତଳକୁ ତଳକୁ ଯିବ, ଚେରଟା ମାଟିଟାକୁ ମାୟାଟା ବେଶୀ ଧରି ରଖିବ। ଧରିଲେ କ'ଣ ହେବ, ଯେତେ ଧରିଲେ କ'ଣ ହେବ, ଅନ୍ତକ ରଗଡ଼େ ଝିଙ୍କିବ ସେତିକି। ଅନ୍ତକ କହିଲେ ଯମ, ଯମ କ'ଣ କରିବ, ସେତିକି କିନ୍ତୁ ଭିଡ଼ିବ ତମକୁ। ଇଆଡ଼େ ଆୟୁ ସରୁଛି, ତମର ମାୟା ବଢ଼ୁଛି, ଯମ କିନ୍ତୁ ଭିଡ଼ିବ ସେତିକି, ଝିଙ୍କିବ। ଚାଲେ, ତୋର ସମୟ ଆସିଯାଉଛି, କମୁଛି ରେ ବାପା, ଧୀରେ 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 କମୁଛି। ସେ କଠିନ ଝିଙ୍କା ଝିଙ୍କିରୁ ନିସ୍ତାର, ଲାଭ ଲାଗି ଆଗୁ ହୁଅ ହୁସିଆର। ହେ ରାଜାମାନେ, ଏବେ ହୁସିଆର ହେଇଯା। ସେ ଯେଉଁ କଠିନ ଶ୍ରମ, ଜଣେ ଟାଣୁଥିବ ତମେ ପଛକୁ ଯାଉଥିବ, ଏ ଯେଉଁ ଝିଙ୍କା ଝିଙ୍କିର ଶ୍ରମ, ପରିଶ୍ରମ, ଯେଉଁ ଯାତନା, ଯେଉଁ କଷ୍ଟ, ସେଥିରୁ ଏବେ ଟିକେ ହୁସିଆର ହେଇଯାଅ, ତାକୁ କରିବାକୁ ଦିଅ ନାହିଁ। ବେଳ ଥାଉ ଥାଉ ଅରଜି ଧର୍ମ, ଜନ୍ମ ଅନୁରୂପେ ଦେଖାଅ କରମ। ବେଳ ଥାଉ ଥାଉ ବନ୍ଧ ବାନ୍ଧିଥାରେ କୁହାଯାଏ। ନଦୀ ବଢ଼ି ଆସିବା ପୂର୍ବରୁ ବନ୍ଧ ଟିକେ ବାନ୍ଧି ଦିଅ। ବେଳ ଥାଉ ଥାଉ ବନ୍ଧ ବାନ୍ଧିଥା, ଓଡ଼ିଆରେ ଗୋଟେ କୁହାଯାଏ, ପ୍ରବାଦ ଅଛି। ତେଣୁ ସେ କହୁଛନ୍ତି ବେଳ ଥାଉ ଥାଉ ଅରଜି ଧର୍ମ, ଧର୍ମ ଅର୍ଜନ କର। ଏଇଠି ଧର୍ମ ଶବ୍ଦ ଆଣିଲେ କବିତାରେ, ବଡ଼ପଣ କବିତାରେ ବଡ଼ପଣ ହେଉଛି ଧର୍ମ। ଏଠି ବେଳ ଥାଉ ଥାଉ ଅରଜି ଧର୍ମ ଅର୍ଜନ କର। ଅରଜି କହିଲେ ଅର୍ଜନ, କବିତାରେ ହେଇଛି ଅରଜି କାବ୍ୟ ରୂପ। ଅରଜି ଧର୍ମ ଜନ୍ମ ଅନୁରୂପେ ଦେଖାଅ କରମ। ଜନ୍ମ ଅନୁରୂପେ ଆମେ କି ଜନ୍ମ ପାଇଛନ୍ତି? ମଣିଷ ଜନ୍ମ ପାଇଛନ୍ତି, ଶ୍ରେଷ୍ଠ ଜନ୍ମ ପାଇଛନ୍ତି। ଆମେ ପଶୁ ପକ୍ଷୀ କୀଟ ପତଙ୍ଗ ନୁହନ୍ତି, ଆମେ ଶ୍ରେଷ୍ଠ ଜୀବ ମନୁଷ୍ୟ, ଯାହା ପାଖରେ ରହିଛି ବିବେକ, ବିଚାରବୋଧ, ବାକ୍ଶକ୍ତି, ଯାହାର ରହିଛି ହୃଦୟ, ଯାହାର ରହିଛି ଚିତ୍ତ, ଯାହାର ରହିଛି ମାନବିକତା ଗୁଣ, ଆମେ କହିପାରନ୍ତି, ଆମେ ବୁଝିପାରନ୍ତି, ଆମେ ଅନୁଭବ କରିପାରନ୍ତି। ତେଣୁ ନିଜ ଜନ୍ମ ଅନୁଯାୟୀ ଟିକେ କର୍ମ କର। ମଣିଷ ଜନ୍ମ ପାଇଛ ପରା, এই କଥା ସେ ରାଜାମାନଙ୍କୁ ଚେତେଇ ଦେଉଛନ୍ତି। ଜନ୍ମ ଫଳେ ଭବେ ବଡ଼ପଣ ପାଇ, ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ଜନ୍ମ ଅନୁଯାୟୀ ମନୁଷ୍ୟ ଜନ୍ମ ପାଇଛ ବୋଲି ନିଜର ବଡ଼ପଣ ଦେଖାଅ। ବଡ଼ପଣ କ'ଣ? ଧର୍ମ ଫଳେ ତାକୁ କର ଚିରସ୍ଥାୟୀ। ନିଜେ ଧର୍ମ ଅର୍ଜନ କରିକି ସେଇ ଯେଉଁ ମନୁଷ୍ୟ ଜନ୍ମଟିକୁ ପାଇଛ ତାର କର୍ମ ଫଳକୁ ଧର୍ମ ରାସ୍ତାରେ ନେଇ ତାକୁ ଚିରସ୍ଥାୟୀ କର, ସବୁଦିନ ପାଇଁ ସେ ରହିବ। ମଣିଷ ଚାଲିଯିବେ, ଯେଉଁ ଭଲ କାମ, ଯେଉଁ ଧର୍ମ କାମ କରିଥିବ ସେ ପରିଚିତି, ତାର ସେ ପରିଚିତି ସବୁଦିନ ରହିବ। ହେଲା, ଲୋକ ମୁଖରେ ପ୍ରଶଂସା ରହିଥିବ, ଏମିତି ଭଲ ଲୋକଟିଏ ଥିଲା, ସେ ଏତିକି ଭଲ କାମ ପୁରା କରିଥିଲେ। ତେଣୁ ଧର୍ମ କରିଯାଅ, ତାକୁ ଚିରସ୍ଥାୟୀ କରିବା ପାଇଁ ଚେଷ୍ଟା କର। ନିଜର ଜନ୍ମ ଫଳେ, ତମେ ଜନ୍ମ ହେଇଛ ପୁରା ମଣିଷ ଜନ୍ମ ନେଇକରି ନିଜର କର୍ମ ଏମିତି କର ଧର୍ମ ରାସ୍ତାରେ ଯେ ତମେ ଚିରସ୍ଥାୟୀ ହେଇଯିବ, ତମର ଧର୍ମଫଳ ଚିରସ୍ଥାୟୀ ହେବ। ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ତରିବାକୁ ଏହି ସଂସାର ବାରିଧି। ଏ ସଂସାର ମାୟା ରୂପୀ ସଂସାର ଯାହାକୁ ସେ କହୁଛନ୍ତି ଧୀରେ ଧୀରେ ବଢ଼ିଯାଏ, ଏ ସଂସାର ଗୋଟିଏ ସେ କହୁଛନ୍ତି ବାରିଧି। ବାରିଧି କହିଲେ ସମୁଦ୍ର। ଏ ସମୁଦ୍ରକୁ ଆମକୁ ପାର ହେବା ପାଇଁ ପଡ଼ିବ। ଆମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେବଳ ସମୁଦ୍ର ପାର ହେବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଏକମାତ୍ର ପୋତ ହେଉଛି କ'ଣ? ଏକମାତ୍ର ଏକମାତ୍ର ଯେଉଁ ଆମର ଆହୁଲା ମାରିକିରି ଆମେ ନାଟିକୁ ବା ପୋତଟିକୁ ଆମର ନେବା, ସେ ହେଉଛି ଧର୍ମ। ଧର୍ମର ପୋତକୁ ଆମେ ଯଦି ଆଗେଇ ପୋତ କହିଲେ ତୁମର ସେ ଡଙ୍ଗା ଯେଉଁଟା କହୁଛନ୍ତି, ସେଥିରେ ଆହୁଲା ମାରିକିରି ପାଣିକୁ କାଟି ଯେମିତି ଡଙ୍ଗାଟିଏ ନାଟିଏ ନାଉରି ନେଇଯାଏ, ସେମିତି ଆମେ କ'ଣ କରିବା, ଏଠି ସଂସାର ବାରିଧିକୁ ପାରି ହେବା ପାଇଁ ଧର୍ମ ହେଉଛି ଏକମାତ୍ର ପୋତ। ତାକୁଇ ଆମେ କ'ଣ କରିବା, ଯଦି ଠିକ୍ ରାସ୍ତାରେ ରଖିବା, ତାକୁଇ ବିଧି ଗଢ଼ିଛନ୍ତି। ବିଧି କହିଲେ ଭଗବାନ ସ୍ୱୟଂ ବିଧାତା ଗଢ଼ିଛନ୍ତି ଧର୍ମ ରୂପକ ପୋତ। ଆମେ ସେଇଟାକୁ ବାହିକିରି ନେଇଯିବା, ଏ ସଂସାର ବାରିଧିକୁ ପାର ହେଇଯିବା। ଆଉ ଯଦି ସେ ରାସ୍ତା ନ ଧରିବା, ନିହାତି ଆମେ ସମୁଦ୍ରରେ ବୁଡ଼ି ମରିବା, ଏଇ ସଂସାରରେ ବୁଡ଼ି ମରିବା। ହେଲା, ଧର୍ମ ଏକ ସିନା ମହତ ପଣିଆ, ଆଉ ବଡ଼ପଣ ଅଢ଼େଇ ଦିନିଆ। ଧର୍ମ ହେଉଛି ମହତ ପଣିଆ, ସେଇ ହେଉଛି ମହତ ବଡ଼ପଣ, ମହତ ପଣିଆ। ଆଉ ଯେତେ ବଡ଼ପଣ ଦେଖାଉଛ ନା, ମୁଁ ରାଜା,
मोर एते राज्य, मोर एते हाथी, मोर एते घोड़ा, मोर एते धनरत्न, मोर प्रजा माने मोर पूरा अनुगामी, मते मानुचंती। ए सब होची अढ़ेई दिनिया। आज अच्छी तो काली के नहीं, 2 दिन धा अढ़ेई दिनिया है। केते गर्व करिवो ताकू नहीं, केते अहंकार करिवो से सब को नहीं। से गर्व अहंकार करिवार नाही। धर्म रास्ता रुह, धर्म रूपक पोत को बाही नवा पई चेष्टा कर। संसार बारिधि को तुम मैंने अति सहजरे अतिक्रम करी जीव। सेटा होची महत्वपूर्ण। धर्म काम करिबा, भल काम करिबा, अन्यर उपकार करिबा, सुव्यय करिबा, प्रजा मानक प्रजावत्सल हेबा, राज्य शासन प्रजा मानक हित पई करिबा, मंगल पई करिबा, ताले ताहाई हेउचे प्रकृतिर महत्वपूर्ण बा बड़पण। कवितार ना बड़पण। बड़पण भाई एका सिना सेही, छड़ाई केही जा न पारई नहीं। से बड़पण होची सेईटारे भाई। कोटा जो धर्म रास्ता रहिबा, जो कथा एते कहि देई गली, धर्म रास्ता रहिबा, न्याय करिबा, धर्म को देखिबा, लोक मान प्रजा मान को निजर संतान भली प्रतिपालन करिबा, समस्तंकर भल पाई प्रजावत्सल हेबा, राज्य शासन करिबा, ये सबु होची कौन ना सेई एका। से कहउचंती एका सिना सेही बड़पण, केही ताकू छड़ेई नहीं पारिबे नहीं। ताकू अर्जन कले केही छड़ेई नहीं पारिबे नहीं। बड़पण सेही अंते सुद्धा जार, सौरभे चहटू थाए संसार। सेही बड़पण को जी जाबुड़ी धरिची ना, निज पाखरे रखिची ना, तार सौरभ, सौरभ कहले सुगंध, फुलटिए फुटिले जेमिति सुगंध चारिआड़ को महकित करि दिए, ठीक सेमिति ए जो धर्म रास्ता थिले, निजे भल काम करुथिले, केबे मंद रास्ता नथिले, अन्यर भल पाई निज जीवन को उत्सर्गीकृत करुथिले। तमे राजा माने हिच परा राजा। साधारण मनुष्यर विषय कथा जदि आम धर्म करवा ताहले तार फुलटीर सौरभ जमी चारिआड़ को महकित करे, सेमिति सेमानंकर एही बड़पणर महक बा सौरभ चहटुथिब, सबुदिन पई ए संसार रे चहटुथिब। बड़पणे सिना सेही ताकू गणी, जेउ बड़पण दिलोक साधिनी। बड़पण आमे ताको ही कहबा, बड़पण आमे ताको ही गणिबा जे दुई लोकरे आम सहित रहिबो। दिलोक एठी दुईटी लोक कहै अर्थात ये मर्तलोक स्वर्गलोक, दुई लोक स्वर्गलोक मर्तलोक। मर्तलोक रे जेतेबेले आमे जीवन यापन करूचंती, संसार रे खेला बुला करूचंती, संसार करूचंती, तारी भितर आम सहित ये धर्म रहिबो। धर्म अर्जन करिथिले आमे जेतेबेले स्वर्गलोक को जिबा बा आमे स्वर्गलोक को जाई परिबा जदि धर्म अर्जन करिथिबा। जेतेबेले मृत्यु होइजिब सेतेबेले से कहउचंती जेउ बड़पण बड़पणे सिना सेही ताकू गणी, सेईटा को आमे गणिबा सेही बड़पण जेउ बड़पण दिलोक साधिनी, दुई लोकरे आमर कामरे आसीबो। एठी हमकु भल बोली परिचित करिबो, पुणी स्वर्गलोक रे आमे केबे नरक जंत्रणा भोगिबा नाही हैला। स्वर्गलोक मध्य दिलोक साधिनी सेही सिना बड़पण जही लागी, अंतकर वज्र दांत जाए भांगी। अंतक कहली आर पृष्ठ अच्छी, अंतक कहले जम, तेने सही सिना बड़पण जही लगी जहा लगी, अंतकर वज्र दांत जाए भांगी। जम जंत्रणा जो आमको भोगवा पड़े नहीं जदि धर्म आम सहित अच्छी बा आमे धर्म को जाबुड़ी धरिचंती। से कहते सही बड़पण को जदि आम पाखरे रखिथिबा ना, अंतकर वज्र दांत भी आमको छुई पारिबो नहीं, भांगी चूरमार हो हैला, भांगी जीव। कालदंत ये दंत कहले, अंतकर दंत कहले कौन, कालदंत समय जो दंत, समय जो पेशी हो, समय धंदी हो, दुख पाइबा कष्ट पाइबा। आज आम आनंद कर गर्व अहंकार नहीं राजा मैंने रही, काली जो कष्ट जंत्रणा पाइबे सहीटा से कहते कालदंत बा अंतकर जो वज्रदंत, सी भांगी चूरमार हो, आमको कौन स्पर्श ही करना जम जंत्रणा, कौन दुख जीवन में आसब ना जदि धर्म रूपक बड़पण को आमे पाखरे रखिथिबा, आम जीवन सहित जड़ित करिथिबा। सेही बड़पणे चलाओ, सेही बड़पणे बड़ाओ मती की, काल न पारिबो पशी जा कति की। सेही बड़पण को से कहते बड़ाओ मती की, मती कहले मन, मनोभाव, निजर मानसिकता को सेही बड़पण प्रति टिके चलाओ, टिके नियो नहीं जाओ। एबे भी समय अच्छी, जहाँ करिच जहाँ तो करिच मु जानुची, अन्याय करुच, अधर्म करुच, बाहा करुच, गर्व अहंकार तो स्वान भली जीवन यापन करुच। आगु बहुत कवितार बहुत कथा कही, मन पकईब देखिब शुणिब। तेणु ताकू एबे टिके निजे धर्म पाखक जाओ, निजर मती ता प्रति मन को टिके तारी प्रति टिके बड़ाओ, जे करी कि धर्म अर्जन करवा उचित। हाँ हाँ
एबे समय होईगला ହେଲା ଆଉ ନାଇଁ କାଳ ନ ପାରିବ ପଶିଯା କତିକି ଯିଏ ବଡ଼ପଣକୁ ଦେଇ ଧର୍ମ ରୂପକ ବଡ଼ପଣକୁ ନିଜ ପାଖରେ ରଖିବ ନା ତା ପାଖରେ କାଳ ବି ପଶି ପାରିବନି ତା ପାଖକୁ ତାକୁ ଛୁଇଁ ପାରିବନି ତାକୁ ସ୍ପର୍ଶ କରିପାରିବନି କାଳ କହିଲେ ସମୟ ଅନ୍ତକ କାଳ ଶେଷ ସମୟ ଯମ ଯନ୍ତ୍ରଣା ନର୍କ ଯନ୍ତ୍ରଣା ଏସବୁ ସେ କହୁଛନ୍ତି କେହି ପଶି ପାରିବେନି ପାଖକୁ ଛୁଇଁ ପାରିବେ ନାହିଁ ହେଳା କର ନାହିଁ ପାଇଏ ସୁବିଧା ଲଭିବାକୁ ସେହି ବଡ଼ପଣ ନିଦା ହେଳା କର ନାହିଁ ହେ ରାଜାଗଣ ଆଉ ହେଳା କର ନାହିଁ ଆଦୌ ହେଳା କର ନାହିଁ ଅତି ସହଜରେ ଉପଲବ୍ଧ ଆମ ପାଖରେ ଧର୍ମର ରାସ୍ତାଟା ଏଥିପାଇଁ କୌଣସି ପରିଶ୍ରମ କରିବାକୁ ପଡ଼ିବ ନାହିଁ ନିଜକୁ କେବଳ ଠିକ୍ ରଖିବାକୁ ପଡ଼ିବ ତେଣୁ ଅତି ସୁବିଧାରେ ୟାକୁ ପାଉଛ ସେ କହୁଛନ୍ତି ହେଳା କର ନାହିଁ ପାଇଏ ସୁବିଧା ହାତ ପାହାନ୍ତରେ ତୁମର ସେବା କରିବାର ଅଛି ଧର୍ମ କରିବାର ରାସ୍ତା ତୁମକୁ ଦିଆହେଇଛି ତୁମମାନେ ରାଜା ହେଇଛ ଉତ୍ତରାଧିକାରୀ ସୂତ୍ରରେ ତୁମେ ରାଜା ହେଇଛ ରାଜାର ପୁଅ ରାଜା ହେଇଛ ତେଣୁ ଅତି ସୁବିଧାରେ ପାଇଛ ଇଏ କଥାକୁ କାହିଁକି ନିଦା ବଡ଼ପଣ ତୁମେ ପାଇଯିବ ଧର୍ମ ଯଦି ସେଇଟାକୁ ଜାବୁଡ଼ି ଧରିବ ଲଭିବାକୁ ବଡ଼ପଣକୁ ନିଦା ନିର୍ଘାତ ତୁମେ ପାଇପାରିବ ବଡ଼ପଣକୁ ଭଲ ଭାବରେ ପାଇପାରିବ ନିଜ ପାଖରେ ଉପଲବ୍ଧ ହେବ ଯଦି ଏତେ ସୁବିଧା ପାଇଛ ଗୋଟେ ସୁଯୋଗ ପାଇଛ ଯେ ଅନ୍ୟର ସେବା କରିକି ଭଲ କାମଟିଏ କରିବି ନିଦା ତୁମେ ବଡ଼ପଣକୁ ନିଜ ହାତରେ ହାସଲ କରିପାରିବ ଅକ୍ତିଆର କରିପାରିବ ନିଜ ଆୟତ୍ତକୁ ଆଣିପାରିବ କାହିଁକି ହେଳା କରୁଛ ଆଉ ହେଳା କର ନାହିଁ ସଂସାରର ତ୍ୱକ ସାର ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ ସଂସାରର ତ୍ୱକ ସାର କହିଲେ ଚମଡ଼ା କହନ୍ତି ଇଏ ହେଉଛି ମୂଲ୍ୟହୀନ ହେଲା ଯଥାର୍ଥତା ନଥିବା ମୂଲ୍ୟହୀନ ତ୍ୱକ ସାର ସଂସାରର ମୂଲ୍ୟହୀନ ବଡ଼ପଣ ଲାଳସାରୁ ନିଅ ବାହୁଡ଼ାଇ ମନ ଯେଉଁ ସଂସାରର ଯେଉଁ ଜିନିଷଟାକୁ ତମେ ବଡ଼ପଣ ବୋଲି ଭାବୁଛ ଭଲରେ ରହିବି ଭଲରେ ଖାଇବି ଭଲରେ ପିନ୍ଧିବି ଭଲ ଦେଖିବି ଭଲ ଲୋକମାନେ ମୋତେ ସେଇଥିରେ ଚିହ୍ନିବେ ସେଇଥିରେ ଜାଣିବେ ଏଇ ଯେଉଁ ବଡ଼ପଣ ରୂପକ ମୂଲ୍ୟହୀନ ବଡ଼ପଣ ଏଇ ଯେଉଁ ମୂଲ୍ୟହୀନ ବଡ଼ପଣରୁ ନିଜର ସେ କହୁଛନ୍ତି କ'ଣ ନିଜ ବାହୁଡ଼ାଇ ନିଅ ନିଜ ମନକୁ ଟିକେ ବାହୁଡ଼ାଇ ନିଅ ଫେରେଇ ନିଅ ଟିକେ ସେଠି ଆଉ ମନଟିକୁ ଲଗାଅ ନାହିଁ ସେଠି ନେଇକି ଆଉ ମନକୁ ଲଗାଅ ନାହିଁ ସମୟ ଆସିଛି ଏବେ ତମେ ତାକୁ ବାହୁଡ଼ାଇ ନିଅ ସେ ମନକୁ ସେଠୁ ବାହୁଡ଼ାଇ ନିଅ ଫେରେଇ ନିଅ ତାକୁ ତ୍ୟାଗ କର ତାକୁ ତ୍ୟଜ୍ୟ କର ତାକୁ ଛାଡ଼ି ଦିଅ ଉଦାସୀନ ନେତ୍ରେ ଦୁନିଆର ମାନ ଦେଖି କର ମନ ଧର୍ମେ ଏକତାନ ଉଦାସୀନ ନେତ୍ରେ ଉଦାସ ହେଇଯାଅ ହେଲା ନେତ୍ର କହିଲେ ଆଖି ଦୁନିଆର ମାନ ସାରା ଦୁନିଆର ସାରା ସଂସାରର ସାରା ବିଶ୍ୱର ମନୁଷ୍ୟ ଜନ୍ମର